ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତୃତୀୟ ଟି-20 ବିଶ୍ୱକପ୍ ଟ୍ରଫି ଜିତିଥିଲେ। ଟି-20 ଟ୍ରଫି ଜିତିବାର ମାତ୍ର 3 ଦିନ ପରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜକୁ ସମସ୍ୟାରେ ପକାଇଛନ୍ତି। ଶିବାଜୀ ନଗର ପୋଲିସ ଷ୍ଟେସନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ଏଫଆଇଆର ଦାଖଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ସତରେ କ'ଣ ଜେଲ୍ ଯିବେ? ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟି-20 ଟ୍ରଫି ଜିତିବା ପରେ ସମସ୍ତ ଖେଳାଳି ପଡ଼ିଆରେ ସେମାନଙ୍କ ପରିବାର ସହିତ ବିଜୟ ସେଲିବ୍ରେସନ କରୁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ତାଙ୍କ ପ୍ରେମିକା ମାହିକା ଶର୍ମା ମଧ୍ୟ ଥିଲେ। ପ୍ରେମିକାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ଆଲିଙ୍ଗନ, ଚୁମ୍ବନ ଏବଂ ନାଚୁଥିବାର ଦେଖାଯାଇଥିଲା। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରେମିକାଙ୍କ ସହିତ ଏକ ମଞ୍ଚରେ ଏକାଠି ଶୋଇଥିବା ଦେଖାଯାଇଥିଲା। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଶରୀରରେ ଜାତୀୟ ପତାକା ଗୁଡ଼ାଇ ରଖିଥିଲେ। ଓକିଲ ୱାଜିଦ ଖାନଙ୍କ ଅଭିଯୋଗ ଅନୁସାରେ, ଜାତୀୟ ପତାକା ସମ୍ମାନ ଦେବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଏବଂ ଏହି ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯଦିଓ ପୋଲିସ ଏପର୍ଯ୍ୟନ୍ତ ଏଫଆଇଆର ଦାୟର କରିନଥିବା ବେଳେ ସେମାନେ ଏହି ଘଟଣା ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ସର୍ବସାଧାରଣ ସମ୍ମୁଖରେ ଜାତୀୟ ପତାକା ଉପରେ ଶୋଇବା, ଫିଙ୍ଗିଦେବା, ଜାଳିଦେବା, ପାଦରେ ଦଳିଦେବା କିମ୍ବା ଅନ୍ୟ କୌଣସି ପ୍ରକାର ଅସମ୍ମାନ ପ୍ରଦର୍ଶନ କରନ୍ତି, ତେବେ 1971 ରାଷ୍ଟ୍ରୀୟ ଧ୍ୱଜା ଅଧିନିୟମର ଧାରା 2 ଅନୁଯାୟୀ ଭାରତୀୟ ଜାତୀୟ ପତାକା ଅପମାନକୁ ରୋକିବା ପାଇଁ ଏହି ନିୟମ ପ୍ରଣୟନ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଜାତୀୟ ପତାକାକୁ ଅପମାନ କରିଛନ୍ତି କି ନୁହେଁ, ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖନ୍ତୁ।